ନମସ୍କାର। ପ୍ରସଙ୍ଗର ଥାର୍ଡ଼ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। କଥାର ପ୍ରସଙ୍ଗ ଏପରି ଥିଲା କି କେତେବେଳେ ଠାକୁର ଭିତରକୁ ପ୍ରବେଶ କରିଗଲେ ଆଉ ସୁଭଦ୍ରା ଦେବୀ ଜାଣିପାରିଲେ ନାହିଁ। ରୋହିଣୀ ମାତା ଗୋପଲୀଳା କଥା ଶୁଣାଉଛନ୍ତି ଆଉ ସମସ୍ତ ପାଟରାଣୀ ଆଖି ବନ୍ଦ କରି ଭାବ ବିହ୍ୱଳ ହୋଇ ମଜି ଯାଇଛନ୍ତି। ସେଥିରେ ସୁଭଦ୍ରା ଦେବୀ ବି ମଜି ଯାଇଛନ୍ତି, ଠାକୁର ବି ମଜି ଯାଇଛନ୍ତି, ବଳରାମ ବି ମଜି ଯାଇଛନ୍ତି। ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝଡ଼ି ପଡ଼ୁଛି। ଆମେ ସମସ୍ତେ ସଂସାରର ମିଛ ପ୍ରେମର ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରକୃତ ପ୍ରେମର ସ୍ୱରୂପ ଜାଣିବାକୁ ହେଲେ ଆମେ ଯଦି ଶ୍ରୀକୃଷ୍ଣଙ୍କର କଥା ସ୍ୱରୂପକୁ ଜାଣିବା, ତାଙ୍କ ପ୍ରେମ ସ୍ୱରୂପକୁ ଜାଣିବା, ପ୍ରକୃତ ପ୍ରେମର ବନ୍ଧନକୁ ଜାଣିପାରିବା। ପ୍ରେମର 10 ଅବସ୍ଥା ହୋଇଥାଏ। ପ୍ରେମର 10 ଅବସ୍ଥା କଥା ନାରଦ ପୁରାଣରେ ବର୍ଣ୍ଣନା ଅଛି। ରୋହିଣୀ ମାତା ଶୁଣାଉଛନ୍ତି ଆଉ ସମସ୍ତେ ଭାବ ବିହ୍ୱଳ ହୋଇ ନିମଗ୍ନ ହୋଇ ଶୁଣୁଛନ୍ତି। ଏମିତି କଥା ଶୁଣୁ ଶୁଣୁ ଯେତେବେଳେ ମାତା ରୋହିଣୀ 9 ଅବସ୍ଥାକୁ ପାର କରି 10 ଅବସ୍ଥାରେ ପହଞ୍ଚିଲେ, ସେତେବେଳେ କ'ଣ ହେଲା? ମହାରାଜ ପ୍ରେମର 10 ଅବସ୍ଥାରେ କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖି ଯାଇଥାଏ। ଯେତେବେଳେ ଆଖି କାନ୍ଦ ବନ୍ଦ କରିଦିଏ, ଅଶ୍ରୁ ଝରିବା ବନ୍ଦ ହୋଇଯାଏ, ସେତେବେଳେ ଶରୀରର ରୋମ ରୋମ କାନ୍ଦିବାକୁ ଲାଗେ, ରୁମ ରୁମ କ୍ରନ୍ଦନ କରିବାକୁ ଲାଗେ। ଶରୀରର ରୁମ ରୁମ କ୍ରନ୍ଦନ କରି କରି ଶରୀର ତରଳିବାକୁ ଆରମ୍ଭ କରେ। ଶରୀର ଧୀରେ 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 ତରଳିବାକୁ ଆରମ୍ଭ କରେ ଏବଂ ଠାକୁର 10 ଅବସ୍ଥାରେ ପହଞ୍ଚି ଯାଇଥିଲେ। ଠାକୁରଙ୍କର ରୁମ ରୁମ କ୍ରନ୍ଦନ କରି ଶେଷରେ ତାଙ୍କ ଶରୀର ଧୀରେ ଧୀରେ ତରଳିବାକୁ ଲାଗିଲା। ଠାକୁରଙ୍କର ହାତ ତରଳିବାକୁ ଲାଗିଲା, ପାଦ ତରଳିବାକୁ ଲାଗିଲା, ଆଖି ତରଳିବାକୁ ଲାଗିଲା, ନାସିକା ତରଳିବାକୁ ଲାଗିଲା, କାନ ତରଳିବାକୁ ଲାଗିଲା। ଧୀରେ ଧୀରେ ଶରୀରର ପ୍ରତ୍ୟେକ ଅଙ୍ଗ ତରଳିବାକୁ ଲାଗିଲା। ରୋହିଣୀ ମାତାଙ୍କର ହୋସ୍ ହିଁ ନାହିଁ ଯେ ଠାକୁରଙ୍କର ଏମିତି ଅବସ୍ଥା ହୋଇଗଲାଣି। ଯେତେବେଳେ ନାରଦ ମହାଶୟ ଏ ଦୃଶ୍ୟ ଦେଖିଲେ, ଠାକୁରଙ୍କର ଏ ଅବସ୍ଥା ଦେଖିଲେ, ତୁରନ୍ତ ଆସି ରୋହିଣୀ ମାତାଙ୍କର କଥା ବନ୍ଦ କରିବାକୁ କହିଲେ। ମାତା, ବନ୍ଦ ହେଇଯାଅ, ନହେଲେ ଠାକୁର ପୁରାକୁ ପୁରା ତରଳି ନଦୀ ହେଇ ବହିଯିବେ, ଆଉ ତୁମକୁ ନଦୀକୁ ପୂଜା କରିବାକୁ ପଡ଼ିବ। ମାତା ରୋହିଣୀ ଆଖି ଖୋଲି ଠାକୁରଙ୍କର ଏ ଅବସ୍ଥା ଦେଖି ସାଙ୍ଗେ ସାଙ୍ଗେ ଯାଇ ଠାକୁରଙ୍କୁ କୁଣ୍ଢେଇ ପକେଇଲେ ଆଉ କହିଲେ, ଲାଲା, ତୋର ଏ ଅବସ୍ଥା କେମିତି ହେଲା? ନାରଦଜୀ କହିଲେ, ମାତା, ଆହୁରି ଗୋପଲୀଳା ଶୁଣାଅ। ଠାକୁର କହିଲେ, ମାତା, ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମାତା, ମୁଁ ବହୁତ ଖରାପ। ମୁଁ ଅନ୍ୟାୟ କରିଛି, ମୁଁ ନ୍ୟାୟ କରିପାରିନି। ମୋତେ ଭଲ ପାଉଥିବା ଲୋକଙ୍କ ପାଇଁ ମୁଁ ଅନ୍ୟାୟ କରିଛି। ଯେତେବେଳେ ଗୋଟେ ଲୋକ ତା'ର ଋଣ ଶୁଝିପାରେ ନାହିଁ ତ ସେ ତା ସ୍ଥାନ ଛାଡ଼ି ଚାଲିଯାଏ। ସେମିତି ଗୋପୀମାନଙ୍କର ପ୍ରେମର ଋଣ ମୋ ଉପରେ ଏତେ ହୋଇଗଲା ଯେ ମୁଁ ତାଙ୍କ ଋଣ ଶୁଝିବାରେ ଅସମର୍ଥ ହୋଇପଡ଼ିଲି। ଏତେ ଅସମର୍ଥ ହୋଇପଡ଼ିଲି ଯେ ସେ ସ୍ଥାନ ଛାଡ଼ି ମୁଁ ପଳେଇ ଆସିଲି। ମୁଁ ବହୁତ ଖରାପ, ମୁଁ ବହୁତ ଖରାପ ମାତା। ମୋର ଏ ହାତର ମୂଲ୍ୟ କ'ଣ ମାତା, ଯେଉଁ ହାତ ଯଶୋଦା ମାଆର ଆଙ୍ଗୁଳି ଛାଡ଼ି ଚାଲି ଆସିଲା? ସେ ପାଦର ମୂଲ୍ୟ କ'ଣ, ଯେଉଁ ପାଦ ଦ୍ୱିତୀୟ ଥର ବୃନ୍ଦାବନର ମାଟିକୁ ଛୁଇଁ ପାରିଲାନି? ସେ ଆଖିର ବି ମୂଲ୍ୟ କ'ଣ, ଯେଉଁ ଆଖିରେ ଗୋପୀମାନଙ୍କର, ରାଧାରାଣୀଙ୍କର ଦର୍ଶନ ହିଁ ହୋଇପାରିଲା ନାହିଁ? ସେ କାନର ହିଁ ମୂଲ୍ୟ କ'ଣ, ଯେଉଁ କାନ ଦ୍ୱିତୀୟ ବାର କାହ୍ନା କାହ୍ନା ଡାକ ଶୁଣିପାରିଲା ନାହିଁ? ମୁଁ ଅନ୍ୟାୟ କରିଛି ମାତା, ମୋତେ ଦଣ୍ଡ ଦରକାର, ମୋତେ ପନିସମେଣ୍ଟ ଦରକାର। ଆଉ ମୋର ଦଣ୍ଡ ଏଇଆ ଯେ ମୁଁ ସେ ପାଦ ରଖିବିନି, ଯେଉଁ ପାଦ ଦ୍ୱିତୀୟ ବାର ବୃନ୍ଦାବନ ନ ଛୁଇଁଲା। ମୁଁ ସେ ହାତ ରଖିବିନି, ଯେଉଁ ହାତ ଯଶୋଦା ମାଆଙ୍କ ହାତ ଛାଡ଼ି ଚାଲି ଆସିଲା। ମୁଁ ସେ ଆଖି ରଖିବିନି, ଯେଉଁ ଆଖି ରାଧା ଗୋପୀମାନଙ୍କର ଦର୍ଶନ ନ କଲା। ମୁଁ ସେ କାନ ରଖିବିନି, ଯେଉଁ କାନ କାହ୍ନା କାହ୍ନା ଡାକ ନ ଶୁଣିଲା। ମୋର ଦଣ୍ଡ ଏଇଆ ଯେ ମୁଁ ଚାଲି ଆସିବା ପରେ ଯେଉଁ ଗୋପୀମାନେ ମୋ ଦର୍ଶନ ପାଇଁ ବ୍ୟାକୁଳ ହୋଇ ରହିଗଲେ, ରାଧାରାଣୀର ଆଖି ଶୁଖିଗଲା, ଆଉ ଯଶୋଦା ମାଆଙ୍କ କଥା ନ କହିବା ଭଲ, ସେ ଶରୀର ମୁଁ ରଖିବିନି। ମୋତେ ସେ ଶରୀରର ଆବଶ୍ୟକତା ହିଁ ନାହିଁ। କଳିଯୁଗରେ ମୁଁ ବିନା ଶରୀରରେ ହିଁ ପୂଜା ପାଇବି। ମୋର ସ୍ୱରୂପ ବିନା ଶରୀରରେ ହିଁ ହେବ। ବଳରାମ କହିଲେ, କାହ୍ନା, ଯଦି ତୁ ରଖିବୁନି ଶରୀର, ତାହେଲେ ମୁଁ ବି ରଖିବିନି। ସୁଭଦ୍ରା କହିଲେ, ଭାଇ, ଯଦି ତମେ ରଖିବନି ତ ମୁଁ ବି ରଖିବିନି। ତ ଏମିତି ଭାବରେ ଆମର ଶ୍ରୀ ଜଗନ୍ନାଥଙ୍କର ଆବିର୍ଭାବ ହେଲା। ଭଗବାନଙ୍କର ଏମିତି କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ।